हाय फ्रेंड्स वेलकम टू माय चैनल। आज संध्या बेले उठी पड़ीचु। संध्या बेलू भिडियो स्टार्ट करछि। मो झील मैंने उठिकी देखु कौन कर ठंडा हो उठला परठू। चल देखिए मो झील मैंने कौन कर देखु यही ड्रेसटा मु ऑर्डर करी मोर आज आसी पार्सल। मुझे ट्राए करी हम कि नहीं बोली किंतु ये दिन जाक आ काढ़ू ना कहते आम यहाँ ही पिंधबू। ये दी जन जाक जिद्दी करके पिंधि खेल ना देखिए तो कंधे देखिया हाँ छाड़ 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 डांस चलती दी जन डेउं आउ टिके हौ नाच किए तनु किए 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 आइला किए भूत आसला काय भूत बाबा कहाँ दिखु बाबा तो नहांती ना बाबा आसना डैडी डैडी मम्मी डैडी आसले तनु किए किए तनु तनु डैडी आसना बड़ डरुनी नाच बोलो बाय हाथ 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 आग टे गेल हे तीन जाक देख जा सी तुमको बुझी गल डैडी डैडी मम्मी ए ड्रेस जाक देख आसी से पिंधि ताको आग धरलानी बोली लुसी ସନ୍ଧ୍ୟାବେଳେ ତା ବାସକୁ ନେଇକି ଆସିଛନ୍ତି ବରା ପକୁଡ଼ି ଇଏ ଏଠି ଖାଉଛି ବରା ଏ ଗୋଟେ ସେ ଗୋଟେ ଗୋଟେ ନୁହେଁ ତ ଗୋଟେ ତାଙ୍କର ଫାଳ ହେଇଛି ଆଉ ବାବା କେତେ ଡବା କ୍ଷୀର ଡବା ନେଇକି ଆସନ୍ତି ଦେଖିଲୁ ମାମା ଦେଖିଲୁ ଆଣିଲୁ ତୋର କ'ଣ ଆସୁଛି ଏଇଟା ଥାଉ ଏଇଟା
ତାପରେ ମେଡିସିନ ନାହିଁ ତ ଏଇଟା ଆଣିଲୁ ଦେଖେଇଲୁ ଲାକ୍ଟୋଗ୍ରୋ ପିଉଛନ୍ତି ଲାକ୍ଟୋଗ୍ରୋ ଆସିଛି ମୋ ପାଇଁ ହଉ ଚାଲ ରଖିଦେବ ଚାଲ ରଖିଦେଲୁ ଘୋଡ଼େଇ ଦେଲୁ ତୁ ଦିଟା କେମିତି ଧନ ଆଉ ଗୋଟେ କିଏ କୋଉଠୁ ଆଣିଲୁ ତ ଝିଅକୁ ଦେଇଥିଲେ ତାର ନେଇଗଲୁ କି ଏ ରିଧି ରିଧି ତା ବାବା ଆଜି କହିଲେ ତୁ ଘରୁ ବାହାରିକି ପଳା ସେ ରୁଷିକି ଯାଇକି ସେ ଘରକୁ ପଳେଇଛି ପିଲା କେତେ ରୁଷିକି ଶୋଇ ଏଠି କାନ୍ଦୁଛି ଆଉ ବରା ବି ଖାଉଛି ଏ ଧନ ତୋତେ କିଏ ମାଇଲା ତୋତେ କିଏ ମାଇଲା ତୁ ଏଇଠି ଶୋଇବୁ ରୁଷିକି ଆସିକି ସେ ଏଇଠି ଶୋଇଛି ତା ବାବାଙ୍କ ଉପରେ ରୁଷିଛି ଆସ ଆସ ରୁଷିକି ଶୋଇଛି କାନ୍ଦୁଛି ଆସ ଆସ ଟିକେ ସେ ରୁଷିକି ତ ନେଇ ଡାକିକି ନା ଆସିବନି କି କାନ୍ଦ ଧରିବ ଗାଡ଼ି କିଏ କହୁଥିଲେ ଧରିବ ଗାଡ଼ି ନାଇଁ ଧରିବି ମୁଁ କଥା ତତେ ବହୁତ ଧରିକି ଆଇଲେ ତୁ କି ରୁଷା ରାଗ ରାଗିକି ସେଠି ଶୋଇଥିଲା ଟିକେ ଅନେଇଲ ଟିକେ ଅନାଅ ଟିକେ ହଁ ଦେଖନ୍ତୁ ଆଇସ୍କ୍ରିମ୍ ଖୁଆଉ ଝିଅକୁ କିନ୍ତୁ ତା ବାପାଙ୍କ ମୁହଁରେ ଲାଗିଛି ଆଇସ୍କ୍ରିମ୍ ଦେଖଉନାହାନ୍ତି ନିଜେ ଖାଇଦେଇକି ଝିଅକୁ ଝିଅକୁ ଖୁଆଉଛି ସେତିକି ଆଇସ୍କ୍ରିମ୍ ଥଣ୍ଡା ହବ ଖାଲି ଆଇସ୍କ୍ରିମ୍ ହେଉଛନ୍ତି ସେ ତାର ସବୁ ତକିଆ ଗୁଡ଼ା ତଳେ ପକେଇ ଏଠି ଖେଳୁଛି ତାକୁ ଦେଇଦେଲ ତାର ନାହିଁ ଭାବିକି ସେ ପଳେଇଲା ଖାଇ ଦେଇଛି ତାର ଯା ବାବା ପାଖକୁ ଆସ ଧନ ତୁ ସାର୍ଟ ପଡ଼ିଗଲା ସବୁ ସାର୍ଟଟା ଖୋଲି ଦେଇକି ବୁଲୁଛୁ ସେ କହୁଛି ତାଠୁ ଦିଅନି ସେ ସେଇଆ କହୁଛି ମୋଠୁ ଦିଅନି ସରିଗଲା କି ଆଇସ୍କ୍ରିମ୍ ମଜା ପାଇଛନ୍ତି ଖାଲି ଆଇସ୍କ୍ରିମ୍ ହେଉଛନ୍ତି ଏଇ ତ ଆଉ ଆଇସ୍କ୍ରିମ୍ ଖାଇବୁ ଆଉ ଆଇସ୍କ୍ରିମ୍ ଖାଇବୁ ସଇଲା ସଇଲା ବା ଆପଣ ଖାଉଥିବୁ ନା କ'ଣ ସେତିକି ଖା ଖାନି